ଆମେରିକାରୁ ଓଡ଼ିଶାକୁ ଛୁଟୁଛି ନିବେଶ। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନରେ ଭୁବନେଶ୍ୱରରେ ନିବେଶ କରିବା ସହ ଡିଜାଇନ୍ ସେଣ୍ଟର ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛି ସିନପ୍ସିସ। 25ରୁ ଅଧିକ ଦେଶରେ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ କାର୍ଯ୍ୟକ୍ରମ ରହିଛି ସିନପ୍ସିସ। ଏବେ ଭୁବନେଶ୍ୱରରେ ସେଣ୍ଟର ଖୋଲିଲେ 300 ଚିଫ୍ ଡିଜାଇନ୍ ଇଞ୍ଜିନିୟର କାର୍ଯ୍ୟକ୍ଷମ ହେଲା ଭଳି ବିସ୍ତାର ହେବ। ଏହି ଟିମ୍ ଏସ୍ଡିଜି ଆନାଲଗ୍, ଏସ୍ଡିଜି ଡିଜାଇନ୍, ହାର୍ଡୱେର୍ ଆନାଲିଟିକ୍ସ ଏବଂ ହାର୍ଡୱେର୍ ଡେଭଲପମେଣ୍ଟ ଗ୍ରୁପ୍ ଦଳର ସଦସ୍ୟ ରହିବେ। ପ୍ରବଳ ବର୍ଷାରେ ଭିଜିଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। 5 ଦିନ ପର୍ଯ୍ୟନ୍ତ ବର୍ଷାର ନିସ୍ତାର ମିଳିବନି। ଅଗଷ୍ଟ 1 ଏବଂ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ 10 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଏସ୍ଏସ୍ସି ପରୀକ୍ଷା ବେଳେ ଉତ୍ତେଜନା। ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ କଲେ ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ବେଳେ ଉତ୍ତେଜନା ଦେଖାଦେଇଛି। ପରୀକ୍ଷାର୍ଥୀ ପରୀକ୍ଷା ହଲ୍ରୁ ବାହାରି ହୋହାଲା କରିବା ସହ ପାଟିତୁଣ୍ଡ କରୁଛନ୍ତି। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛି। ପୁଣି ଇତିହାସ ରଚିଲା ଇସ୍ରୋ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। ସିଙ୍ଗାପୁରର 7ଟି ସାଟେଲାଇଟ୍ ଉତ୍କ୍ଷେପଣ। ପିଏସ୍ଏଲ୍ଭି C56 ରାକେଟ୍ରେ 7ଟି ସାଟେଲାଇଟ୍ ସଫଳ ଭାବେ ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଭାରତ କମର୍ସିଆଲ ମିଶନ ହେଉଛି ପିଏସ୍ଏଲ୍ଭି C56। ଆମେରିକା ରାଷ୍ଟ୍ରପତି ଦୌଡ଼ରେ 3 ଭାରତୀୟ ବଂଶୋଭବ। ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ବିବେକ ରାମସ୍ୱାମୀ, ନିକି ହେଲିଙ୍କ ପରେ ରେସ୍ରେ ସାମିଲ ହୋଇଛନ୍ତି ହର୍ଷବର୍ଦ୍ଧନ ସିଂହ। ଅନେକ ବିବାଦ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଆଗରେ ରହିଛନ୍ତି। ଆସନ୍ତା ବର୍ଷ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବ। ଟ୍ରମ୍ପ ଓ ବାଇଡେନ୍ଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖାଯାଉଥିବା ବେଳେ ଟ୍ରମ୍ପଙ୍କ ପାର୍ଟିରେ ଥିବା ଭାରତୀୟ ଆମେରିକୀୟ ନେତା ଆଗକୁ ଆସିଛନ୍ତି। ମସ୍କୋ ଉପରେ ହମଲା, ଅଧରାତିରେ ଡ୍ରୋନ୍ ଆଟାକ୍। ରୁଷ ରାଜଧାନୀର 2 ଅଫିସ ଟାୱାର ଉପରେ ୟୁକ୍ରେନ୍ ଡ୍ରୋନ୍ ହମଲା କରିଥିବା ବେଳେ 2ଟି ବ୍ଲକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କେହି ମୃତାହତ ହୋଇନଥିବା ମସ୍କୋ ମେୟର ସୂଚନା ଦେଇଛନ୍ତି। ହମଲା ପରେ ମସ୍କୋର ବନୁକୋବ୍ ଏୟାରପୋର୍ଟ ବନ୍ଦ କରିଦିଆଯାଇଛି। ବିମାନ ଉଡ଼ାଣ ବନ୍ଦ ରହିଥିବା ବେଳେ ଅବତରଣ ପାଇଁ ଅନ୍ୟ ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଛି। ଆକ୍ରମଣ କରିଥିବା ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବା ବେଳେ ଆଟାକ୍ ପାଇଁ ୟୁକ୍ରେନ୍କୁ ଦାୟୀ କରିଛି କ୍ରେମ୍ଲିନ୍। ଯୁବ ଷ୍ଟ୍ରାଇକର ଲାଲ ରେମିସିୟାମିଙ୍କ ହ୍ୟାଟ୍ରିକ୍ ଗୋଲ୍ ବଳରେ ଭାରତୀୟ ମହିଳା ହକି ଦଳ 3-0 ଗୋଲ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ବାର୍ସିଲୋନାରେ ଚାଲିଥିବା ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତା ସ୍ପାନିସ୍ ହକି ସଂଘର ଶତବାର୍ଷିକୀ ଅବସରରେ ଅନୁଷ୍ଠିତ ହେଉଛି। ଚମତ୍କାର ପ୍ରଦର୍ଶନ କରିଥିବା 23 ବର୍ଷୀୟ ଏମିଜୋରାମ ଯୁବତୀ ମ୍ୟାଚ୍ର 13, 17 ଓ 56ତମ ମିନିଟ୍ରେ 3ଟି ଯାକ ଗୋଲ୍ ଦେଇ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଭାରତୀୟ ଦଳ ମଧ୍ୟ ପ୍ରତିଯୋଗିତାରେ ପ୍ରଥମ ବିଜୟ ପାଇଛି।